ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଭଲରେ ଅଛି, ଆଶା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳ ପାଇଲେ ଗୁରୁବାର। ଗୁରୁବାର ସକାଳୁ ଉଠି ଧୁଆଧୋଇ ଲିପାପୋଛା କାମ କଲାବେଳକୁ ପୂଜା ପାଇଁ ଡେରି ହେଇଯିବ। ସେଥିପାଇଁ ବୁଧବାର ରାତିରୁ ପୋଛାପୋଛି ଧୁଆଧୋଇ କାମ ସବୁ ସାରି ଦେଇଥିଲି। ତ ମାର୍ଗଶିର ମାସ ଲକ୍ଷ୍ମୀ ମାଙ୍କ ଓଷା, ତା ସହିତ ମୋର 5 ଗୁରୁବାର ସାଇବାବାଙ୍କ ବ୍ରତ ବି ଅଛି। ଏମିତିରେ ଦେଖିବାକୁ ଗଲେ ଆମର ମାଣବସା ନାହିଁ, କିନ୍ତୁ ମାଆଙ୍କ ମୂର୍ତ୍ତି ଅଛି। ସେଥିପାଇଁ ଭାବିଲି ଗୁରୁବାର, ମାର୍ଗଶିର ମାସର ଗୁରୁବାର, ମାଆଙ୍କର ପ୍ରିୟ ମାସ, ତା ସହିତ ଆଦ୍ୟ ଗୁରୁବାର ଚିତା ଝୋଟି ପକାଇ ପୂଜା କରିନେବି। ସେଥିପାଇଁ ବୁଧବାର ରାତିରୁ ଧୁଆଧୋଇ ଲିପାପୋଛା କରି ଚିତା ଝୋଟି ପକାଇ ନେଇଥିଲି। ଏବେ ରାତି ପାଇଁ ହେଇଗଲାଣି, ଗୁରୁବାର ବି ହେଇଯାଇଛି। ସେଥିପାଇଁ ସକାଳୁ ଉଠି ପ୍ରଥମେ ଘର ଝାଡ଼ୁ ମାରିଦେଇ ତାପରେ ଗୋବର ପାଣି ପକାଇ ଦାଣ୍ଡକୁ ପହଁରି ନେଇଥିଲି। ମା' ମୋର ଆସିବେ ବୋଲି ଗୋବର ପାଣି ପକାଇ ଦାଣ୍ଡ ତକ ସଫା କରି ଚିତା ଝୋଟି ପକାଇ ଦେଇଥିଲି। କାହିଁକି ନା ମା ଲକ୍ଷ୍ମୀ ଯେଉଁଠି ପରିଷ୍କାର ସେଇଠିକି ହିଁ ଯାଆନ୍ତି। ଅଳିଆ ଆବର୍ଜନା ଥିଲେ ମା ଲକ୍ଷ୍ମୀ ସେଠି କେବେ ପାଦ ପକାନ୍ତିନି। ତରବର ହେଇ ଘରର ବାସି କାମ ତକ ସବୁ ସାରିଦେଇ, ନିଜର ନିତ୍ୟକର୍ମ ସାରିଦେଇ ଫଟାଫଟ ରେଡ଼ି ହେଇ ଠାକୁର ଘରକୁ ବାହାରି ଯାଇଥିଲି ପୂଜା ପାଇଁ। ତା ପୂର୍ବରୁ ଦାଣ୍ଡ ଦୁଆର ମୁହଁରେ ଗୋଟେ କଳସ ବସେଇ ଦେଇଥିଲି, କାହିଁକି ନା ଦେବତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ। ଆମର ତ ମାଣବସା ନାହିଁ, ସେଥିପାଇଁ ମାଆଙ୍କ ମୂର୍ତ୍ତିକୁ ପ୍ରଥମେ ହଳଦୀ, ଗନ୍ଧବଳା, ମହୁ, ଘିଅ, କ୍ଷୀରରେ ସ୍ନାନ କରାଇ ଯେମିତି ଡେଲି ପୂଜା କରେ ସେମିତି ହିଁ ପୂଜା କରିଥିଲି। ମାଆଙ୍କୁ ସ୍ନାନ କରାଇ ଚନ୍ଦନ, ସିନ୍ଦୁର, ପୁଷ୍ପ ଅର୍ପଣ କରିଥିଲି। ତାପରେ ଭୋଗ ଲଗାଇ ଧୂପ, ଦୀପ, ଝୁଣା, କର୍ପୂର ଆଳତି କରି ପୂଜା ଶେଷ କରିଥିଲି। ଝିଅ ବେଳୁ ଭାରି ଆଶା ଥିଲା, ଯେଉଁ ଘରେ ମାଣ ବସୁଥିବ ସେଇ ଘରର ବୋହୂ ହେବି, ମାଣ ବସେଇବି। ହେଲେ ଛାଡ଼, ମୋ ଭାଗ୍ୟରେ ତା ନାହିଁ। କିନ୍ତୁ ମା' ଯେହେତୁ ଅଛନ୍ତି, ମାଆଙ୍କ ପୂଜା ଅର୍ଚ୍ଚନାରେ କୌଣସି କମି ରଖିବିନି। ଆଜି ଗୁରୁବାର, ସେଥିପାଇଁ ପ୍ରଥମେ ମାଆଙ୍କୁ ଟିକେ ଅଳତା ଲଗାଇ ଦେଇଥିଲି। ମାଆଙ୍କୁ ଲଗାଇ ସାରି ନିଜେ ମଧ୍ୟ ଲଗାଇଥିଲି। ସଧବା ନାରୀ ପାଇଁ ଏ ହିଁ ପରମ ସୌଭାଗ୍ୟ। ଶଙ୍ଖା, ସିନ୍ଦୁର, ଅଳତା ଏ ହିଁ ଆମ ସମ୍ପତ୍ତି। ତା ଭିତରେ ସମୟ ହେଇଯାଇଥିଲା। ମୋର 5 ଗୁରୁବାର ସାଇବାବାଙ୍କ ବ୍ରତ, ତ ମୋତେ ନୀତି ରାନ୍ଧିବାର ଥିଲା। ମୁଁ ଆଜି ନୀତିରେ ଅରୁଆ, ତା ସହିତ ଡାଲମା, ସୁଜି କ୍ଷୀରି, ଆଳୁକୁ ଚିପ୍ସ ବନେଇଥିଲି। ରୋଷେଇ କରୁ କରୁ ନୀତି ଲଗାଇବା ସମୟ ହେଇଯାଇଥିଲା। ମୁଁ ଠାକୁର ଘରକୁ ନୀତି ଲଗାଇବା ପାଇଁ ବାହାରି ଯାଇଥିଲି। ସାଇବାବାଙ୍କ ବ୍ରତର ମୋର ଆଜି ତୃତୀୟ ପାଳି। ଦୁଇ ପାଳି ମୁଁ କରିସାରିଛି, ଏଇଟା ତୃତୀୟ ପାଳି ମୋର। ତୃତୀୟ ପାଳିର ମଧ୍ୟାହ୍ନ ଭୋଗ, ସକାଳ କାଙ୍କଡ଼ ଆଳତି ମୁଁ କରିସାରିଛି, ଭୋଗ ବି କରିନେଇଥିଲି। ସାଇବାବାଙ୍କ ବ୍ରତରେ 4 ଟାଇମ୍ ଭୋଗ ଦିଆଯାଏ, 3 ଟାଇମ୍ ଦେଲେ ବି ଚଳିବ। ସକାଳ କାଙ୍କଡ଼ ଆଳତି, ମଧ୍ୟାହ୍ନ ଭୋଗ ଆଉ ରାତ୍ରିରେ। ମୁଁ 3 ଟାଇମ୍ ହିଁ ଭୋଗ କରେ, ସକାଳେ କରେ, ମଧ୍ୟାହ୍ନରେ, ତା ସହିତ ରାତିରେ। ସକାଳେ ପୂଜାରେ ହିଁ ମୁଁ ପାନ ଗୁଆ ଚେଞ୍ଜ କରିଦେଇଥିଲି। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ନୂଆ ଆଣି ରଖିଥିଲି। କଳସ ବଦଳି ନଥିଲି, ଯେହେତୁ ମୋ ଜାଣିବାରେ ମାନସିକ କରି ବସେଇଥିବା ପୂଜା ବା କଳସ ତାକୁ ଚେଞ୍ଜ କରାଯାଏନି, ପୂଜାର ଶେଷ ପର୍ଯ୍ୟନ୍ତ ରଖାଯାଏ। ସେଥିପାଇଁ ମୁଁ ଚେଞ୍ଜ ନ କରି କଳସ ଉପରେ ନୂଆ ଆମ୍ବ ଡାଳୁଆ, ଦୁବ, ବରକୋଳି ପତ୍ର ରଖିନିଏ। ଏମିତିରେ ପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜା, ତାପରେ ସାଇବାବାଙ୍କ ବ୍ରତ ମୋର ସମ୍ପୂର୍ଣ୍ଣ ହେଇଥିଲା। ବାବାଙ୍କୁ ଲଗେଇଥିବା ଭୋଗ ପ୍ରଥମେ ଗାଈ କୁକୁରଙ୍କୁ ଖୁଆଇବେ, ଛୋଟ ଛୁଆଙ୍କୁ ଖୁଆଇବେ, ତାପରେ ନିଜେ ସେଇ ଭୋଗକୁ ପାଇବେ। ମା ଲକ୍ଷ୍ମୀଙ୍କ ପୂଜା, ତା ସହିତ ସାଇବାବାଙ୍କର ମଧ୍ୟାହ୍ନ ଭୋଗ ମୋର ଏଇଠି ସମ୍ପୂର୍ଣ୍ଣ ହେଇଥିଲା। ତ ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।